ସ୍ୱାମୀ ଶଯ୍ୟାଶାୟୀ, ସ୍ତ୍ରୀ ଖଟୁଛି ଦାଦନ, ପେଟ ପାଟଣା ଓ ସ୍ୱାମୀର ଚିକିତ୍ସା ପାଇଁ ବାହାର ରାଜ୍ୟରେ ଦାଦନ ଖଟୁଛି ସ୍ତ୍ରୀ। ଏଭଳି କରୁଣ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ କାଉଡଲା ଗାଁରେ। ସତନାମୀ ପଡ଼ାରେ ରୁହନ୍ତି କାନ୍ଥ ସତନାମୀଙ୍କ ପରିବାର। ପରିବାର କହିଲେ ତିନି ପୁଅ ଝିଅ ସହିତ କାନ୍ଥ ଏବଂ ତାଙ୍କ ସ୍ତ୍ରୀ। ତେବେ ଦୁଇ ବର୍ଷ ହେବ କାନ୍ଥ କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇ ପ୍ରଥମେ କୋକସରା, ଧର୍ମଗଡ଼, ଭବାନୀପାଟଣା ଓ ନବରଙ୍ଗପୁର ଡାକ୍ତରଖାନାରେ ଚିକିତ୍ସିତ ହେବା ପରେ ମଧ୍ୟ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିନଥିଲା। ତେବେ ପରିବାରର ଏକମାତ୍ର ରୋଜଗାରକ୍ଷମ କାନ୍ଥ ରୋଗରେ ଆକ୍ରାନ୍ତ ହେବା ପରେ ଘରେ ଥିବା ସୁନାଗହଣା ବିକ୍ରି କରି ନିଜର ଚିକିତ୍ସା କରିଥିଲେ। କାନ୍ଥ ଶଯ୍ୟାଶାୟୀ ହେବା ପରେ ଏବେ ପରିବାରର ଭରଣ ପୋଷଣ ପାଇଁ କାନ୍ଥଙ୍କ ସ୍ତ୍ରୀ ଦାଦନ ଖଟିବାକୁ ତାମିଲନାଡ଼ୁ ଯାଇଛନ୍ତି। ସେଠାରୁ ଟଙ୍କା ପଠାଇଲେ ପରିବାର ପ୍ରତିପୋଷଣ ସହ କାନ୍ଥଙ୍କ ଔଷଧ କିଣା ହୁଏ। ନବରଙ୍ଗପୁର ଯାଇଥିଲି ଆଜ୍ଞା, ଧର୍ମଗଡ଼ ଯାଇଥିଲି, ଭବାନୀପାଟଣା ଯାଇଥିଲି, ଲିଭର୍ ପ୍ରୋବ୍ଲେମ୍ ହେଲା ଆଜ୍ଞା। ଏକ୍ସରେ କଲା ବୋଲି ଜଣା ପଡ଼ିଲା, ପଇସା ପତ୍ର ମୋ ଠାରୁ କିଛି ନି, ସୁନା ଗୋଲେ ଥିଲା ସେଟା ଆଜ୍ଞା, ସୁନା ସବୁ ବିକି କରି ଆଜ୍ଞା ଯତ୍ନ ହେଲି, ଆର ବି ମୋର କିଛି ଉପାୟ ନାଇଁ ଆଜ୍ଞା। ମୋର ବାପା ଜର୍ନେ ପଡ଼ିଛନ୍, ମା ବାହାରେ ଅଛନ୍, ଆମକେ ବେଶୀ ଅସୁବିଧା ହଉଛେ। ମୋର ପଢ଼ବା ଲାଗି ବି, ମୋର ଦୁଇଟା ଭାଇ ପଢ଼ବା ଲାଗି ବି, ବାପା କେ ପଇସା ନେଇ ନା, ତାଙ୍କର ପାଖେ ମା ପଠାଲେ। ଆମର ଚାର ପରିବାର ଅଛୁ, ଶାସନ ଆମକେ କିଛି ସାହାଯ୍ୟ ଦେତେ ବୋଲି ଭଲ ହେତା। ବହୁତ ବେମାରରେ ପଡ଼ିଛି, ଖୁବ ଅସୁବିଧାରେ ଅଛି, ଗରିବ ଲୋକ ନିହାତି, ତାର ପରିବାର ନାହିଁ, ତାର ପରିବାର ସେ ତାମିଲନାଡ଼ୁ ଅଛି। ସେ ପୁଅଟା ପଳେଇ ଆସିଲା, ବେମାର ଧରି କରି ବହୁତ ହାଲିଆରେ ଥିଲା, ଏବେ ଟିକେ ପୁଣି ଟିକେ ଭଲରେ ଅଛି। ନେଇହେଲେ କିଛି ତାର କିଛି ନେଇ ଅସୁବିଧାରେ ବହୁତ ଥିଲା, ଚଲାବା ପୋଷବା। ସେ ପରିବାରକେ ଦେଖନ୍ ଆଜ୍ଞା, ଆର୍ ସେ ରୋଗୀକେ ଦେଖନ୍ ଆଜ୍ଞା। ଆଜ୍ଞା ସରକାର ଟିକେ ସାହାଯ୍ୟ ଦେବେ, ଆର୍ ପିଲା ଛୁଆକେ ଟିକେ ପାଠ ସାଠ ପଢ଼େଇବେ, ସେ ରୋଗୀକେ ଟିକେ ଯତ୍ନ କରିବେ। ଆର ସରକାରୀ ସାହାଯ୍ୟ କହିଲେ କେବଳ ମାସକୁ ଚାଉଳ ମିଳୁଛି। କାନ୍ଥ ସତନାମୀ ଶଯ୍ୟାଶାୟୀ ହେବା ପରେ ଉଚ୍ଚଶିକ୍ଷା କରୁଥିବା ତାଙ୍କ ଝିଅଙ୍କ ପାଠପଢ଼ା ମଧ୍ୟ ଠପ୍ ହୋଇଯାଇଛି। ତେବେ କାନ୍ଥଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ସହ ତାଙ୍କ ପୁଅ ଝିଅଙ୍କୁ ପାଠ ପଢ଼ାଇ ଥଇଥାନ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ରୋଗରେ ବହୁତ ପୀଡ଼ିତ ଅଛନ୍ତି, ସେ ବି ମୋ ପାଖରେ ବର୍ତ୍ତମାନ ଆସିଛନ୍ତି, ତ ତାଙ୍କ ପାଇଁ ମୁଁ ସାର୍ ବିଡ଼ିଓଙ୍କୁ ଜଣାଇଛି ବର୍ତ୍ତମାନ କେମିତି ଗଭର୍ଣ୍ଣମେଣ୍ଟର ସୁବିଧା ପାଇବା ପାଇଁ, ସେଥିପାଇଁ ମୁଁ ଆପ୍ଲିକେସନ୍ ଲେଖିକି ତାଙ୍କୁ ବି ଜଣାଇଛି ସାର୍, ବିଡ଼ିଓକୁ ଜଣାଇଛି ସାର୍ ବର୍ତ୍ତମାନ ଯେମିତି ଗଭର୍ଣ୍ଣମେଣ୍ଟର ସୁବିଧା ପାଇପାରିବ, ସେଥିପାଇଁ ମୁଁ ସାର୍ ବିଡ଼ିଓକୁ ଆପ୍ଲିକେସନ୍ ଦେଇଛି। ସେ ବିଷୟରେ ତ କିଏ ମୋ ପାଖରେ କହିନାହାନ୍ତି, ଠିକ୍ ଅଛି ଆପଣଙ୍କୁ ଜାଣିଲି, ମୁଁ ଏହାପରେ ତାକୁ ଅନୁସନ୍ଧାନ କରିକି ତା'ର କ'ଣ ଚିକିତ୍ସା କରାଯାଇପାରେ ମୁଁ ନିଶ୍ଚିତ ଭାବରେ ବ୍ୟବସ୍ଥା କରିବି। ମାଳ ମାଳ ଯୋଜନା, ମାତ୍ର ଗରିବଙ୍କ ପାଖରେ ପହଞ୍ଚୁନି କିଛି। ରୋଗାକ୍ରାନ୍ତ ସ୍ୱାମୀର ସେବା କରିପାରୁନି ସ୍ତ୍ରୀ, ବାହାର ରାଜ୍ୟରେ ଦାଦନ ଖଟିଲେ ଚଳୁଛି ପରିବାର। ତେବେ ସରକାରଙ୍କ ପାଖରେ ପହଞ୍ଚିବ କି ଗରିବଙ୍କ କାହାଣୀ, ତାହା ଏବେ ପ୍ରଶ୍ନଚିହ୍ନ ସୃଷ୍ଟି କରିଛି। କଳାହାଣ୍ଡି ଧର୍ମଗଡ଼ରୁ ଚନ୍ଦ୍ରଧ୍ୱଜ ଲହଜଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।